ଏ ସାନ ତ ଯାହା ଯା ତା ମାଇକ ନା ଖଣ୍ଡକ ତ ଛାଡ ଛାଡ ପ୍ରଥମେ ଯୋଉ 2 ମାସ ନୂଆ ନୂଆ ଆଇଲା ଯାହା ଯେମିତି ଟିକେ ଓଢଣା ଦଉଥିଲା ଏବେ ତ ଚଢି ଆଉଛି ଆଉ ଚଢି ଆଉଛି ପୁରା। ରୁହ ଲୁଗା ଖୋଲି ଖାଲି ପଳେଇ ଯାଉଛ। ଏ ଶୁଣା ଭାଇ ମୁଁ ସମ୍ଭାଳି କଥାବାର୍ତ୍ତା କର। ଆରେ ତୋ ସ୍ତ୍ରୀ ତୁ ସମ୍ଭାଳେ ଦାଣ୍ଡରେ ଡେଇଁ ଡେଇଁକା ଯାଉଛି ଡେଇଁ ଡେଇଁକା ଆଉଛି ଲୋକ କହୁନାହାନ୍ତି ଆଉ 12 ଲୋକ 12 କଥା କହୁଛନ୍ତି। ଚୁପ ଆଗ ତ ମାଇକ ନେକୁ ସମ୍ଭାଳ। চুপ আরে জাগা চাখেন্ডকু কথা দিয়াতে আরে সোনা এ কুনা আরে তোমার জমি বলি 5 মাণে 2.5 মাণে তোর 2.5 মাণে তার কোঠা ঘর তোমার 4 বখরা 2 বখরা তু রখি দে 2 বখরা সোনা কু দেই দে বাকি রইলা আজবেস্ট ঘর 2 বখরা তোর 2 বখরা তার 2 বখরা ସବୁ ଠିକ ହେଲା ଯେ ଇଏ ଗୁହାଳଟା গুহাড়াটা মো পাটি তো খারাপ মোর ମୁଁ କଣ କହୁଥିଲି କି ସରପଞ୍ଚ ବାବୁ ଏ ଗୁହାଳଟାକୁ 2 ଭାଗ କରିଦେଲେ ହୁଅନ୍ତା ନା? ଅଧା କାହିଁକି ଅଧା ହବ ଆରେ ମୋ ସ୍ତ୍ରୀ ବାହା ହେଇକି ଆଇଲାଠୁ ସବୁ ତକ ଗୁହାଳ କାମ କରୁଛି ଗାଈ ଗୋରୁ ମୁହାଇବ କ୍ଷୀର ଦୁଇବ ଗାଣ୍ଡୁଆ ଗାଣ୍ଡୁଆ ଗୋବର ନେଇକି ଖତ ଆଡରେ ପକେଇ ଏମିତି କୁଣ୍ଡା ଚୋକଡ଼ ଗୋବରରେ ନତ ପତେଇକି ଯିବ ଯେ ରାତିରେ ଭଣ ଭଣ ଗନ୍ଧେଇବ ମାନେ ରଜନୀଗନ୍ଧା ସେଣ୍ଟ ମାଇଲେ ବି କାମ ଦବନି ତାରି ଭିତରେ ଆଜ୍ଞା ମୁଁ କଷ୍ଟ କରିକି 4ଟା ଛୁଆ ଜନ୍ମ କରିଛି ଲାଷ୍ଟ ଛୁଆଟା ମୋର ଗୁହାଳରେ ଜନ୍ମ ହେଲା ଛୁଆ ଜନ୍ମ ହେଲେ ମା ଡାକନ୍ତି ମୋ ଛୁଆ ହମା ହମା ଡାକୁଛି আমা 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 ওলো গোয়ালের ষণ্ড পচিগলে